ନିଜ ସଞ୍ଚିତ ଝାଳବୁହା ପଇସାରୁ କିଣିଥିଲେ ଗୋଟିଏ ଛେଳି, କିଛି ମାସ ପରେ କିଣିଲେ ଆଉ ଗୋଟିଏ। ସେ ଦୁଇଟି ଛେଳିରୁ ଏବେ ହେଲାଣି 30ରୁ ଅଧିକ ଛେଳି, ସବୁ ଛେଳି ମିଶି 70,000 ଟଙ୍କାରୁ ଅଧିକ ହେବ। ଟଙ୍କା ପଇସା ଖଟାଇ ଲୋକେ ବ୍ୟବସାୟ ସଫଳ ହୋଇପାରୁନଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ କେନ୍ଦୁପଡ଼ା ଗାଁର ସାବିତ୍ରୀ ଦେହୁରୀ ଓ ତାଙ୍କ ସ୍ୱାମୀ ଚକ୍ରଧର ଦେହୁରୀ ନିଜ ମେହନତ ଓ ବୁଦ୍ଧି ବଳରେ ଛେଳି ଚାଷରୁ ମାସିକ 10,000 ଯାଏଁ ରୋଜଗାର କରିପାରୁଛନ୍ତି। ସାବିତ୍ରୀ କୁହନ୍ତି, ମୂଲ ମଜୁରିରୁ ମିଳୁଥିବା ଆୟରୁ ସଞ୍ଚୟ କରି କିଣିଥିଲୁ ଗୋଟିଏ ଛେଳି, ଆଉ ଏବେ ଆମ ପାଖରେ ଛେଳି ରଖିବାକୁ ଗୁହାଳରେ ଅଭାବ ହେଲାଣି। ଝାଳବୁହା ପରିଶ୍ରମର ମୂଲ୍ୟ ଏବେ ଆମକୁ ମିଳୁଛି। ସରକାର ଗୁହାଳ ପାଇଁ ସହଯୋଗ କଲେ ଅଧିକ ଛେଳି ରଖି ଅଧିକ ରୋଜଗାର କରିହୁଅନ୍ତା। ଛେଳି ଗୋଟେ କିଣିଲୁ, କିଣିକିରି ଗୋଟେ ଛେଳି ଯେମିତି କିଣିଲୁ ତାଠୁ ବଢ଼ିଲା, ତାଠୁ ବଢ଼ିଲା ଯେମିତି ଆଉ ଆଉ ଗୋଟେ ଛେଳି କିଣି ଆଣିଲୁ, ହେଲା ଦୁଇଟା ଛେଳି। ଦୁଇଟା ଛେଳିରୁ ଆଜି ତୋରାଣି ଟିକେ, ପାଣି ଟିକେ ସବୁ ଆମେ ଦେଇକିରି ତାକୁ ଯତ୍ନ କରିକିରି ତାକୁ ବଢ଼େଇଲୁ, ହଁ ଲାଭ ହେଲାନି। ସାହାଯ୍ୟ କରିଦେ, ଯାହା ହେଲେ ଆମେ ଛେଳି ଆଉ ଗୋଟେ କିଣିବୁ, କି ଦୁଇଟା କିଣୁ କି ତିନିଟା କିଣୁ, ଆଉ ଛୁଆ ପିଲା ବଞ୍ଚେଇକିରି ଆମେ କରିବୁ। ତ ଛେଳି ପାଇଁ ତିଆରି ହୋଇଛି ଛଣ ଛପର ଘର। 45 ଫୁଟ ଲମ୍ବା ଓ 30 ଫୁଟ ଓସାର ବିଶିଷ୍ଟ ଏହି ଘରେ ରହୁଛନ୍ତି 30ଟି ବଡ଼ ଛେଳି। ଛୋଟ ଓ ଶାବକ ଛେଳି ମିଶିଲେ ଏହି ସଂଖ୍ୟା 60 ଛୁଇଁବ। କାଠ ପଟରେ ସେମାନଙ୍କ ପାଇଁ କରାଯାଇଛି ବାଡ଼ି। ଛେଳି ସଂଖ୍ୟା ବଢ଼ିବା ପରେ ସାବିତ୍ରୀ ଓ ଚକ୍ରଧର ଆଉ ମଜୁରୀ ଖଟିବାକୁ ନ ଯାଇ ନିଜ ବ୍ୟବସାୟରେ ନିଜେ ମାଲିକ ମାନିଛନ୍ତି। ଛେଳିମାନଙ୍କୁ ଚରାଇବା ପାଇଁ ଚକ୍ରଧର ମହାଗିରି ଜଙ୍ଗଲକୁ ନେଇଯାଉଥିବାରୁ ଲୋଡ଼ା ପଡ଼ିରେ କିଣା ଖାଦ୍ୟ, ଡାଳପତ୍ର ଖାଇ ଛେଳିଗୁଡ଼ିକ ହୃଷ୍ଟପୃଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବିନା କାହାରି ସହାୟତାରେ ଚକ୍ରଧର ଓ ସାବିତ୍ରୀ ସଞ୍ଚୟ ଅର୍ଥରେ ଛେଳି ଚାଷ କରି ସଫଳ ହୋଇଥିବା କହନ୍ତି ସ୍ଥାନୀୟ ବାସିନ୍ଦା। ଛେଳି ସେମାନେ ମୂଲ ମଜୁରି କରିକି ସେ ଗୋଟେ ଛେଳି କରିଥିଲେ, ତାପରେ କୁଣ୍ଡା ପାଣି ଦେଇ ସେଇ ଗଛ ପତ୍ର ଡାଳ ଆଣିକିରି ଦେଇକି ସେ ଏଇନେ 30ଟା ଛେଳି ବାହାରିଛନ୍ତି। ସରକାର ଯଦି ଚାହାନ୍ତେ ସେ ଆଉ ଟିକେ ଉପରକୁ ବଢ଼ନ୍ତେ। ଆଉ ସାବିତ୍ରୀ ଦେହୁରୀ ଗୋଟିଏ ଛେଳିରୁ ଆଜି 60ଟି ଛେଳି କରିଛି, ସେଇଥିରୁ ଭରଣ ପୋଷଣ ତା ପରିବାର ଚଳାଇବା ସବୁ ନେଇକି ସେଇଥିରୁ ହିଁ କରିଛି। କଲାପରେ କିନ୍ତୁ ଆଜି ସରକାର ସାହାଯ୍ୟ ମୁଁ ଦେଖୁଛି କିଛି ମିଳିନି। ଯଦି ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତେ, ତା ଏ ଗୁହାଳଟେ ଦିଅନ୍ତେ କି ଛେଳି ଆଉ କିଛି ତାକୁ ସାହାଯ୍ୟ କରାଯାଆନ୍ତା, ତାହେଲେ ସେ ଆହୁରି ଲାଭବାନ ହୁଅନ୍ତା ଆଉ ଲୋକଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହୁଅନ୍ତା। ଗାଁର ସାବିତ୍ରୀ ଦେହୁରୀ ଗୋଟିଏ ଛେଳିରୁ 60ଟା ଛେଳି କରିଛନ୍ତି, ଲାଭବାନ ଭଲ ହୋଇଛନ୍ତି, ଭଲ ବି ପଇସା କମେଇଛନ୍ତି। ତେଣୁକରି ସରକାର ଟିକେ ସାହାଯ୍ୟ କଲେ ଭଲ ଟିକେ ଘର କରି ଗୁହାଳ କରିକି ଆଉ କିଛି ଛେଳି ରଖିବେ। ପରିଶ୍ରମର ଫଳ କିଭଳି ମିଠା ତାହା ସାବିତ୍ରୀ ଓ ଚକ୍ରଧରଙ୍କ ଛେଳି ଚାଷ ଦେଖି ଅନୁଭବ କରିହେଉଛି। ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।